ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଭର୍ଚୁଆଲ୍ ମୋଡ୍ରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଟ୍ରେନ୍ରେ ବସି ପିଲାମାନଙ୍କ ସହ କଥା ହେଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଟ୍ରେନ୍ରେ ବସି ଖାଇଲେ ଆଉ ଯାତ୍ରା କଲେ। ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭକୁ ନେଇ ସାରା ରାଜ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭର୍ଚୁଆଲ୍ ମୋଡ୍ରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମରୁ ରାଜ୍ୟର ପ୍ରଥମ ବନ୍ଦେ ଭାରତ ହାବଡ଼ା ଅଭିମୁଖେ ଦୌଡ଼ିଛି। ଦୁଇ ରାଜ୍ୟ ମଧ୍ୟରେ ବନ୍ଦେ ଭାରତ ଚଳାଚଳ ବାଣିଜ୍ୟରେ ପ୍ରଗତି, ସାଂସ୍କୃତିକ ଓ ଆଧ୍ୟାତ୍ମିକ ସମ୍ବନ୍ଧକୁ ସମୃଦ୍ଧ କରିବ, ଯାହାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଟ୍ରେନ୍ରେ ବସି ପିଲାମାନଙ୍କ ସହ କଥା ହେଲେ ଦୁଇ କେନ୍ଦ୍ରମନ୍ତ୍ରୀ, ଏହା ସହ ଟ୍ରେନ୍ରେ ଖାଇଲେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ମଧ୍ୟ କହିଛନ୍ତି କି ମୋଦି ସରକାର ଯାହା ଦାୟିତ୍ୱ ନେଇଥିଲେ ଓଡ଼ିଶା ପ୍ରତି ତାହା କରି ଦେଖାଇଛନ୍ତି। କେବଳ ସେତିକି ନୁହେଁ, ଟ୍ରେନ୍ରେ ବସି ଯାଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଖୁବ୍ ଖୁସି ଥିବା ବ୍ୟକ୍ତ କରିଛନ୍ତି। ଏହା ସହ କହିଛନ୍ତି ଏହି ଟ୍ରେନ୍ଟି ବହୁତ କମ୍ଫର୍ଟେବୁଲ। ସାର୍, ଆମକୁ ପଚାରିଲେ କି କେମିତି ଲାଗୁଛି ଏଇଠି ଟ୍ରେନ୍ରେ, ସୋ ଆମେ କହିଲୁ କି ଆମକୁ ବହୁତ କମ୍ଫର୍ଟେବୁଲ ଫିଲ୍ ହେଉଛି, ଏଇଟା ଫାର୍ଷ୍ଟ ଆମ ଟ୍ରେନ୍। ଆଉ କନ୍ଭର୍ସେସନ୍ ବହୁତ ଭଲ ଲାଗିଲା। ସେ ଆମକୁ ଆମ ନ୍ୟୁ ନ୍ୟାସନାଲ୍ ପଲିସି ବିଷୟରେ କହିଲେ, ନ୍ୟୁ ଏଜୁକେସନ୍ ପଲିସି ବିଷୟରେ, କି କେମିତି ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ଟା ହେବାର ଥିଲା 10th, ସେଇଟା ନେକ୍ସଟ ଟାଇମ୍ ହେବନି, ସେଇଟା ଏମିତି ସେମିଷ୍ଟର ଏକ୍ଜାମ୍ ହୁଏ, ସେ ସେମିଷ୍ଟର ଏକ୍ଜାମ୍ ହିସାବରେ ହେବ। ତମେ ଜବ୍ କରିବାଠୁ ଭଲ କାହାକୁ ଜବ୍ ଦିଅ, ତମେ ନିଜେ ଓନର୍ ବନ। ଆଉ ସେଇଟା ସତରେ ବହୁତ ଇନ୍ସପାୟରିଂ ଥିଲା, କାହିଁକି ନା ଦେଶର ଡେଭଲପମେଣ୍ଟ ଆମଠୁ ହିଁ ହେବ। ଆଉ ଏସବୁ ବିଷୟରେ, ନ୍ୟୁ ଏଜୁକେସନ୍ ପଲିସି ବିଷୟରେ ବି ବହୁତ ଜିନିଷ ଆମକୁ ଶିଖେଇଲେ। ଟ୍ରାକ୍ରେ ଘଣ୍ଟା ପ୍ରତି ପ୍ରାୟ 130 କିଲୋମିଟର ବେଗରେ ଦୌଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ୍ରେ 2 ଏକ୍ଜିକ୍ୟୁଟିଭ୍ ବଗି ସହିତ ମୋଟ 16 ବଗି ରହିଥିବା ବେଳେ ପ୍ରତି ବଗିରେ 168 ସିଟ୍ ରହିଛି। 8,000 କୋଟି ଟଙ୍କାରୁ ଅଧିକ ରେଳ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ସେପଟେ ବନ୍ଦେ ଭାରତ ପରେ ଖୁବ୍ ଶୀଘ୍ର ବନ୍ଦେ ମେଟ୍ରୋ ଆରମ୍ଭ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ବନ୍ଦେ ଭାରତ ପରେ ଆଉ ଗୋଟେ ବନ୍ଦେ ଭାରତ ତିଆରି ହେବ, ଯାହାକି ଯାହା ଆମର ଇଣ୍ଡଷ୍ଟ୍ରିଆଲ ହବ୍ସ ଅଛି, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ତାଲଚେର, ଅନୁଗୁଳ, ଢେଙ୍କାନାଳ, ଏସବୁକୁ କନେକ୍ଟ କରିବ। ଆଉ ତାପରେ ଓଡ଼ିଶାରେ ବନ୍ଦେ ମେଟ୍ରୋ ମଧ୍ୟ ଚାଲାଯିବ। ବହୁତ ବହୁତ ହାଇ କ୍ୱାଲିଟି, ହାଇ ଟେକ୍ନୋଲୋଜିର ଗାଡ଼ିଟା ତିଆରି କରାଯାଉଛି ବନ୍ଦେ ମେଟ୍ରୋ, ତ ସେଇଟା ମଧ୍ୟ ଓଡ଼ିଶାରେ ଅଣାଯିବ। ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗ ଲୋକଙ୍କୁ ବନ୍ଦେ ଭାରତ ଉପହାର ମିଳିଛି। ଏହି ଟ୍ରେନ୍ ଚାଲିବା ଦ୍ୱାରା ପୁରୀ କୋଲକାତା ଯାତ୍ରା କେବଳ 6.5 ଘଣ୍ଟା ହୋଇଯିବ। ଉଭୟ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ଆହୁରି ଘନିଷ୍ଠ ହେବ, ଏହାଦ୍ୱାରା ସମୟ ବଞ୍ଚିବ ଓ ବ୍ୟବସାୟ ବି ବଢ଼ିବ। ଏହି ଆଧୁନିକ ଟ୍ରେନ୍ ଭାରତର ଅର୍ଥବ୍ୟବସ୍ଥାକୁ ଗତି ଦେଉଛି। ବିଗତ 9 ବର୍ଷ ହେଲାଣି ଓଡ଼ିଶାକୁ ରେଳ ଅନୁଦାନ ବଢ଼ି ଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଅନେକ ବର୍ଷ ହେଲା ପଡ଼ି ରହିଥିଲା, ଏବେ ଏହି ପ୍ରକଳ୍ପ କାର୍ଯ୍ୟ ଦ୍ରୁତଗତିରେ ଚାଲୁଛି। ଓଡ଼ିଶାରେ 100% ରେଳ ବିଦ୍ୟୁତକରଣ କାର୍ଯ୍ୟ ସମ୍ପନ୍ନ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।